ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ଓ ତାଙ୍କ ଭଉଣୀମାନେ, ଆପଣମାନେ ଦେଖୁଥିବେ ଏଇ ଟ୍ରକ୍। ଏଇ ଟ୍ରକ୍ରେ 70ଟା ଗୋମାତାକୁ ଟ୍ରାନ୍ସପୋର୍ଟିଂ କରି ନେଉଛନ୍ତି। ରାୟଗଡ଼ାରେ ଜିଓ ମାର୍କେଟ ସାମ୍ନାରେ ଧରା ପଡ଼ିଛନ୍ତି ରାତି 11ଟା ବେଳେ। ଆମ ବଜରଙ୍ଗୀ ଦଳର କିଛି ସଦସ୍ୟ ମାନେ, ଭାଇମାନେ ତାଙ୍କେ ଧରିଛନ୍ତି। 70ଟା ଗାଈକୁ ରେସ୍କ୍ୟୁ କରିଛନ୍ତି ଆଉ କିଛିଟା ଗାଈ ସେଠି ମରି ଯାଇଛନ୍ତି। ନା ଏଇଟା ସରକାର ଦେଖୁଛି, ନା ଏଇଟା ପ୍ରଶାସନ ଦେଖୁଛି। ପ୍ରଶାସନ ବି ଆସିଥିଲା, କିଛି ଆକ୍ସନ ନେଇନି, ଖାଲି ଗାଡ଼ି ନେଇକି ଥାନା ରଖିଛି। ଅରିଜିନାଲ ମାଲିକକୁ କେବେ ଧରୁଛନ୍ତି, ସେଇଟା ଆମକୁ ଜଣାଅ। ତ ଆମର ଗୋମାତାକୁ କୋଉଠି ନିଆଯାଉଥିଲା, କ'ଣ ପାଇଁ ନିଆଯାଉଥିଲା, ସେ ଜିନିଷ ତଦନ୍ତ କରାଯାଉ। ତ ଆପଣମାନେ ଦେଖିପାରୁଥିବେ କେଡ଼େ ଦୁଃଖନୀୟ ଘଟଣା। ଆମର ଗୋମାତା ଏଠି ଦେହାନ୍ତ କରୁଛନ୍ତି। 70ଟା ଗୋମାତାକୁ ନେଇକି ଯାଉଥିଲେ, ତ ନିଶ୍ୱାସ ପ୍ରଶ୍ୱାସ ନ ନେବା ଯୋଗୁରୁ ଏଠି ଗୋମାତା କିଛି ଦେହାନ୍ତ କରିଛନ୍ତି। ତ ଆମର ସନାତନ ଧର୍ମ ହିସାବରେ ଆମର ଗୋମାତା ଦେହରେ 33 କୋଟି ଦେବତା ବାସ କରନ୍ତି, ଏଇଟା ଆପଣମାନେ ଜାଣିଥିବେ।